ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କଳାହାଣ୍ଡି ଭବାନୀପାଟଣା ତରଫରୁ ନିଯୁକ୍ତି ଆସିଛି। କଳାହାଣ୍ଡି ଜିଲ୍ଲା ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ, ଏଠି ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ନାମ ଲେଖା ହେଇଛି। 8ଟି ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ଆସିଛି। ବ୍ଲକ ୱାଇଜ୍ ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ଆସିଛି। ଏଥିରେ ୱାର୍ଡ଼େନ୍ ଏଣ୍ଡ ରୋଷେୟା ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଟୋଟାଲ 13ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେଥିମଧ୍ୟରୁ ୱାର୍ଡ଼େନ୍ ପାଇଁ 8ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ରୋଷେୟା ପାଇଁ 5ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଯଦି ଆପଣ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଏ ବିଏସ୍ସି କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରଖାଯାଇଛି 40ରୁ 60 ବର୍ଷ। ଏଥିରେ ଆପଣଙ୍କର 2 ବର୍ଷର ହୋଟେଲ ମ୍ୟାନେଜମେଣ୍ଟରେ ଅଭିଜ୍ଞତା ଥିବାକୁ ପଡ଼ିବ। ଆପଣଙ୍କୁ ଏଥିରେ ସାଲାରି ମିଳିବ 5,000 ଟଙ୍କା। ଯଦି ଆପଣ ସହାୟକ ରୋଷେୟା ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ 21ରୁ ଅଧିକ 32ରୁ କମ୍ ହୋଇଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ରୋଷେଇ ଆସୁଥିବାକୁ ପଡ଼ିବ। ଯଦି ଆପଣ ଏଲ୍ପିଜି ଗ୍ୟାସ୍ ୟୁଜ୍ କରିବାର ଜାଣିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲାରି ମିଳିବ 2,500 ଟଙ୍କା। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ପ୍ରାର୍ଥୀଙ୍କ ଦରଖାସ୍ତ ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ରେଜିଷ୍ଟ୍ରି ଡାକ ଯୋଗେ 6/3/2020 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଆବଶ୍ୟକ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 6/3/2020। ଆପଣମାନେ 6/3/2020 ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କ ବ୍ଲକ୍ ଅଣ୍ଡରରେ ଯେଉଁ ଆଦର୍ଶ ବିଦ୍ୟାଳୟ ଯାଉଛି, ଆପଣମାନେ ସେହି ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିପାରିବେ। ଯଦି ନିଜ ଅଞ୍ଚଳରେ ଉପଯୁକ୍ତ ପ୍ରାର୍ଥୀ ନଥାନ୍ତି, ତାହେଲେ ନିକଟସ୍ଥ ବ୍ଲକ୍ କିମ୍ବା ଜିଲ୍ଲାର ପ୍ରାର୍ଥୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କେବଳ କଳାହାଣ୍ଡି ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କେଉଁ ଜିଲ୍ଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲା ପାଇଁ ଏମିତି ଚାକିରି ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.kalahandi.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।